କାଶ୍ମୀରରୁ କନ୍ୟାକୁମାରୀ ସବୁଠି ସାଧାରଣତନ୍ତ୍ର ଦିବସର ଧୂମ୍। ପରେଡରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ତ୍ତବ୍ୟ ପଥରେ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ, ଆକର୍ଷଣ ସାଜିବା ସହ ଶୋଭା ବଢ଼ାଇଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ତାଳି ମାରି କଳାକାରଙ୍କୁ ଉତ୍ସାହିତ କଲେ ପ୍ରଧାନ ଦମ୍ପତି। ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଅମୃତ କାଳରେ ଦେଶର କୋଣ ଅନୁକୋଣରେ ଫରଫର ହୋଇ ଉଡ଼ୁଛି ତିରଙ୍ଗା। ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଗୁଞ୍ଜରିତ ହୋଇଛି ଜାତୀୟ ସଙ୍ଗୀତ, ବନ୍ଦେ ମାତରମ୍ ଧ୍ୱନିରେ କମ୍ପିଛି ଗଗନ ପବନ। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟ ଅତିଥି ତଥା ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, କେନ୍ଦ୍ର ମନ୍ତ୍ରିମଣ୍ଡଳ ସଦସ୍ୟ, ତିନି ସେନା ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ପ୍ରଥମେ ଶଙ୍ଖନାଦ, ଭେରି, ତୁରି, ଝାଞ୍ଜ ମୃଦଙ୍ଗ ଧ୍ୱନି ସହ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପରେଡରେ ସର୍ବମହିଳା ତ୍ରିସେବା କଣ୍ଟିଜେଣ୍ଟ ଅଂଶଗ୍ରହଣ ସହ ମୋର୍ଚ୍ଚା ସମ୍ଭାଳିଥିଲେ। ସେହିପରି ରାଫାଲ ଯୁଦ୍ଧ ବିମାନ ସହ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର T-90 ଭୀଷ୍ମ ଟ୍ୟାଙ୍କ, ନାଗ ପିନାକ ମିସାଇଲ, ୱେପନ୍ ଲୋକେଟିଂ ରାଡାର ସିଷ୍ଟମ, ଡ୍ରୋନ୍ ଜାମର ସିଷ୍ଟମ, ଆଡଭାନ୍ସ ରେଡିଓ ଫ୍ରିକ୍ୱେନ୍ସିର ଶକ୍ତି ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଥିଲା। ପରେଡ୍ ପରେ କର୍ତ୍ତବ୍ୟ ପଥରେ ବିଭିନ୍ନ ରାଜ୍ୟର 26ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ସହ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ସାଜିଥିଲା। ସୁଦୃଶ୍ୟ ଓଡ଼ିଶା ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ସମୟରେ ଗ୍ୟାଲେରୀରେ ଉପସ୍ଥିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳି ମାରି କଳାକାରଙ୍କୁ ଉତ୍ସାହିତ କରିଥିଲେ। ପ୍ରଜ୍ଞାପନ ମେଢ଼ରେ ମହିଳା ସଶକ୍ତିକରଣ, ସାମାଜିକ ଓ ଆର୍ଥିକ ଗତିବିଧିରେ ମହିଳାଙ୍କ ଭୂମିକାର ଝଲକ ଦେଖିବାକୁ ମିଳିଛି। गणतंत्र दिवस के अवसर पर समस्त देशवासियों को मेरी बहुत बहुत हार्दिक शुभकामनाएं। कर्तव्य पथरे पताका उत्तोलन पूर्व वार मेमोरियल रे पहुंची देश पाई प्राणबलि देइथिबा शहीद को श्रद्धांजलि देइथिले पीएम मोदी। ए अवसर रे पीएम को सह उपस्थित थिले प्रतिरक्षा मंत्री राजनाथ सिंह। नवादिल्ली रे बीजेपी राष्ट्रीय कार्यालय रे अध्यक्ष जेपी नड्डा पताका उत्तोलन करथिबा बेले नागपुर आरएसएस मुख्यालय रे सर संघ चालक मोहन भागवत जातीय पताका उत्तोलन करी भारत माताक जयगान करथिले। भारत विकसित भारत होगा, भारत आत्मनिर्भर भारत होगा और भारत देश को दुनिया के नक्शे पर अच्छी तरीके से आगे बढ़ने में स्थापित करने में अपना योगदान करेगा। और इसीलिए इस गणतंत्र दिवस के शुभ अवसर पर जहां मैं आप सबको शुभकामनाएं देता हूं। व्यवस्था और जिनके लिए व्यवस्था है वो लोग, उनके प्रति एक आत्मीयता रहती है। ये हमने बनाई व्यवस्था है, ये हमारे लिए बनी व्यवस्था है, ऐसा एक आत्मीयता का भाव रहता है। वही भाव आपस में व्यवहार में बंधुभाव के रूप में प्रकट होता है। भारतवर्ष के जन की ताकत अपरंपार है, वो कभी भी कम नहीं थी, वो वैसी की वैसी बनी है और उसके बल पर जब वो जागता है तो अनेक चमत्कार दुनिया में करता है, जैसा आज कर रहा। देशर स्वाधीनतार शताब्दी आड़क अग्रसर हो अमृत काल में प्रारंभिक पर्याय विकास दिगरे अग्रसर हो 2047 सुधा विकसित भारत संकल्प पूरण पर भागीदार साजिबा को प्रधानमंत्री मोदी देशवासी को आह्वान देते। ଦେଶ 75ତମ ସାଧାରଣ ଦିବସ ପାଳନ କରୁଥିବା ବେଳେ ମୋଦି ସରକାରଙ୍କ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଏକ କ୍ରାନ୍ତିକାରୀ ପଦକ୍ଷେପ ବୋଲି କହି ପ୍ରଶଂସା କରିଛନ୍ତି ମହାମହିମ ରାଷ୍ଟ୍ରପତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।